ସୌନ୍ଦର୍ଯ୍ୟକରଣ ନାଁରେ ହଜାର ବର୍ଷ ତଳର କୀର୍ତ୍ତିରାଜିକୁ ନଷ୍ଟ କରିଛନ୍ତି ରାଜ୍ୟ ସରକାର। ଶ୍ରୀମନ୍ଦିର ଲିଙ୍ଗରାଜ ମନ୍ଦିରର ଉନ୍ନତି ହେଉ, କିନ୍ତୁ ପୁରୁଣା କୀର୍ତ୍ତିରାଜି ନଷ୍ଟ ନ ହେଉ। ପ୍ରତି ଓଡ଼ିଆଙ୍କର ବିକାଶ ମୋର ସ୍ୱପ୍ନ। ବିକାଶ ନାଁରେ ବିନାଶ ଚାଲିଛି ରାଜ୍ୟରେ। ମନ୍ଦିରର ଉନ୍ନତିକରଣ ହେଉ, କିନ୍ତୁ ହଜାର ହଜାର ବର୍ଷର କୀର୍ତ୍ତିରାଜିକୁ କୌଣସି ପରିସ୍ଥିତିରେ ନଷ୍ଟ କରିଦିଆ ନଯାଉ। ପୁରୁଣା କଳା କୀର୍ତ୍ତିରାଜି ସହ ପ୍ରତିଟି ଓଡ଼ିଆର ଭାଗାବେଗ ଜଡ଼ିତ ହୋଇ ରହିଛି, ଆଉ ଆଖି ସାମ୍ନାରେ ସେଗୁଡ଼ିକ ଖୋଳି ତାଡ଼ି ନଷ୍ଟ କରିଦିଆଯାଉଛି। ଓଡ଼ିଆ ହିସାବରେ ମୋତେ କଷ୍ଟ ହେଉଛି। ଦିଲ୍ଲୀର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସରକାରଙ୍କ ବିକାଶ କେମିତି ହେଉଛି ତାର ମୁଖା ଖୋଲି ଦେଇଛନ୍ତି କେନ୍ଦ୍ର ଶିକ୍ଷା ଓ ଦକ୍ଷତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣ ହେଉଛି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ପୁରୀ ମନ୍ଦିରର ବି ସୌନ୍ଦର୍ଯ୍ୟକରଣ ହେଉଛି, ପରିକ୍ରମା ତିଆରି ହେଉଛି, ସେଇଟା ବି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଏତେ ଭାବନାତ୍ମକ ହେଲି ଯେ ମୁଁ ମୋର ଯୋଉ ଦରମା ପାଉଛି ପାର୍ଲାମେଣ୍ଟରୁ, ମୁଁ ୟା ଭାରତ ସରକାର ଆଜିକାଲି ଦରମା ପାଉଛି, ଭର୍ତ୍ତରୁ ପାର୍ଲାମେଣ୍ଟର ଦରମା ପାଉଛନ୍ତି, ମୁଁ ମୋର ମାସକର ଦରମା ମୁଁ ମନ୍ଦିର ପୁନର୍ନିର୍ମାଣ କାମରେ ବି ଯାଇକି ପହଞ୍ଚେଇଲି। କିନ୍ତୁ ମୋ ମନରେ ମୁଁ ଏ ଯେଉଁ ମନ୍ତବ୍ୟ ଦେବି ସେଟାକୁ କାଲି ପରଦିନ ବିବାଦ ହେବ, ମୁଁ ତାପରେ ବି ସେ ବିବାଦିତ ମନ୍ତବ୍ୟ ଦେଉଛି, ସାହସ କରିକି ଦେଉଛି। ସ୍ଥାନ ନୂଆଦିଲ୍ଲୀ, ଶୀର୍ଷକ ଭର୍ଣ୍ଣା ଗୁଲାଲାଇଜିଂ ପାର୍ଟସ ଓଡ଼ିଶା ମହାଭାରତ ଟୁ ମଡର୍ଣ୍ଣିଟି କାର୍ଯ୍ୟକ୍ରମରେ ଯୋଗଦେଇ କିଛି ଏମିତି କଥା କହିଛନ୍ତି ଯାହାକି ପ୍ରତିଟି ଓଡ଼ିଆର ରକ୍ତକୁ ଗରମ କରିଦେବ। ଓଡ଼ିଆ ଭାଷାକୁ ଆଜି କେତେ ମାତ୍ରାରେ ରାଜ୍ୟ ସରକାର ଅବହେଳିତ କରିଛନ୍ତି, ପୁରା ଭଣ୍ଡାଫୋଡ଼ କରିଥିଲେ ଧର୍ମେନ୍ଦ୍ର। ସିଧାସିଧା ନିଶାନା କରି କହିଥିଲେ, ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିରର ଉନ୍ନତି ହେଉଛି, ଆମେ ବହୁତ ଖୁସି। ଜଗନ୍ନାଥ ପ୍ରତିଟି ଓଡ଼ିଆଙ୍କର ପ୍ରାଣର କେନ୍ଦ୍ର, ହେଲେ ବିକାଶର ମାନେ କ'ଣ ପୁରୁଣା ଐତିହ୍ୟକୁ ନଷ୍ଟ କରିଦେବା, ହଜାରେ ବର୍ଷର ସ୍ମୃତିକୁ ତାଡ଼ିଦେବା ବୋଲି ପ୍ରଶ୍ନ କରିଥିଲେ ଧର୍ମେନ୍ଦ୍ର। ଯେତେବେଳେ ପୁନର୍ନିର୍ମାଣ ହେଲା, ପୁନର୍ରଚନା ହେଲା, ସେଥିରେ ଦୁଇଟାକ ମନ୍ଦିରର ବିଭିନ୍ନ ଏନକ୍ରୋଚମେଣ୍ଟକୁ ହଟାଗଲା, ସେଟା ବି ଭଲ କାମ। କିନ୍ତୁ ହଟାଗଲା ବେଳେ ଯେତେବେଳେ ଖୋଳାଖୋଳି ହେଲା, ଆପଣମାନେ ଗୋଟିଏ ଗୋଟିଏ ଲିଙ୍ଗରାଜ ମନ୍ଦିରରେ ଗୋଟିଏ ଘଟଣା ଆପଣଙ୍କ ସାମ୍ନାକୁ ଆସିଥିବ, ଶୁକସାରି ମନ୍ଦିର, ଯେଉଁଟା ମହତାବଙ୍କର ପିଲାଦିନ ଯେଉଁ ଅଞ୍ଚଳରେ କଟିଥିବ, ବିହାର, ଆମେ ତ ଆମର ଏକାମ୍ର ନିବାସ ପାଖରେ ସେ ଅଞ୍ଚଳ। ଖବରକାଗଜରେ ବାହାରିଲା ପୁରୀରେ ଗୋଟେ ଘୋଡ଼ା ମିଳିଛି, ଲିଙ୍ଗରାଜ ପାଖରେ ଗୋଟେ ଦେବୀଙ୍କ ମୂର୍ତ୍ତି ମିଳିଛି, ତାର ଏଜ୍ କେତେ କାର୍ବନ ଡେଟିଂରେ ମିଳିଲା, କେତେ ଏଜ୍, 7th century 4th century ପର୍ଯ୍ୟନ୍ତ କଥା ହେଲା। ସୌନ୍ଦର୍ଯ୍ୟକରଣ ପୁନର୍ନିର୍ମାଣର ଅର୍ଥ ନୁହେଁ, 4th century 5th century 7th century ତଥ୍ୟକୁ ଚକଚକିଆ ଟାଇଲ ଲଗେଇ ଦେଇକି, ପ୍ଲାଷ୍ଟିକ ଗଛ ଲଗେଇ ଦେଇକି ରାସ୍ତା ଚଉଡ଼ା କଲେ ହି ସୌନ୍ଦର୍ଯ୍ୟକରଣ ହେବନି। ପୁରୁଣା ଲେଖା ଓ ପଢ଼ାର ଶୈଳୀକୁ ମନେ ପକାଇବାକୁ ଯାଇ ଧର୍ମେନ୍ଦ୍ର କହିଥିଲେ, ଲିଖନ ଓ ପାଠପଢ଼ାର ଶୈଳୀର ଅଭ୍ୟାସ ବହୁ ପୂର୍ବରୁ ଥିଲା। ପାଇକ ବିଦ୍ରୋହକୁ 200 ବର୍ଷ ପୂର୍ତ୍ତି ଉତ୍ସବ ଆମେ ପାଳିଲେ, ହେଲେ ଏବେ ବି ଇତିହାସ ଲୋକକଥା ଲୋକଗୀତରେ ରହିଗଲା। କିନ୍ତୁ ଏବେ ଇତିହାସକୁ ଉଜ୍ଜୀବିତ କରିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଖାଲି ଏତିକି ନୁହେଁ, ସଜସଜ D20 ବୈଠକରେ କୋଣାର୍କ ଚକ୍ର ସାମ୍ନାରେ ବିଶ୍ୱ ନେତାମାନେ ଫଟୋ ପୋଷ୍ଟ ଦେଇଥିଲେ, ନୂଆ ସଂସଦ ଭବନରେ କୋଣାର୍କ ଚକ୍ର ବି ବିଦ୍ୟମାନ। ହେଲେ ଦୁଃଖର କଥା, ଏହାକୁ ରାଷ୍ଟ୍ରୀୟ ସ୍ତରରେ ଯେତିକି ଚର୍ଚ୍ଚା ହେବାର କଥା ସେତିକି ହେଉନି। ମୁଁ ଏଇପାଇଁ ମୋତେ କେବେ କେବେ ଲାଗେ ଆମ ଓଡ଼ିଆ ଲୋକମାନେ ମତ ଯାହା ବି ହଉ, କିନ୍ତୁ ଓଡ଼ିଶା ଚର୍ଚ୍ଚାରେ ରହୁ, ଓଡ଼ିଆ ଭାଷା ଚର୍ଚ୍ଚାରେ ରହୁ, ଓଡ଼ିଆ ସଭ୍ୟତା ଚର୍ଚ୍ଚାରେ ରହୁ, ଓଡ଼ିଆ ଲୋକମାନେ ଚର୍ଚ୍ଚାରେ ରହନ୍ତୁ, ଓଡ଼ିଆ ଜନଜୀବନ ଚର୍ଚ୍ଚାରେ ରହୁ, ଓଡ଼ିଶାର ପିନ୍ଧିବା ଜିନିଷ ଚର୍ଚ୍ଚାରେ ରହୁ, ଓଡ଼ିଶାର ଖାଇବା ଚର୍ଚ୍ଚାରେ ରହୁ, ଓଡ଼ିଶାର ପର୍ବପର୍ବାଣି ଚର୍ଚ୍ଚାରେ ରହୁ, ଓଡ଼ିଶାର ସଂସ୍କାର ଚର୍ଚ୍ଚାରେ ରହୁ, ଏଇଟା ଓଡ଼ିଆ ଆସନ୍ତା। ଖାଲି ବିକାଶ ହେଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ବୋଲି ଡିଣ୍ଡିମ ପଜାଉଛନ୍ତି ରାଜ୍ୟ ସରକାର। ହେଲେ ବିକାଶ ନାଁରେ ଏଠି କେମିତି ବିନାଶ ଚାଲିଛି, ସେ ନେଇ ରାଜଧାନୀ ଦିଲ୍ଲୀରେ ଭଣ୍ଡାଫୋଡ କରିଛନ୍ତି ଧର୍ମେନ୍ଦ୍ର। ବ୍ୟୁରୋ ରିପୋର୍ଟ, ଆର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।